ମୁଁ ଶୁଭାସିନୀ ମଲ୍ଲିକ କହୁଛି, ମୁଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଛାତ୍ରୀ। ମୁଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଛାତ୍ରୀ ନିବାସରେ ହିଁ ରହୁଥିଲି ଏବଂ ମୁଁ ଜୁଲାଇ 2 ତାରିଖରେ ହିଁ ମୋ ହଷ୍ଟେଲରୁ ପଳାଇ ଆସିଥିଲି ନିଜ ସ୍ୱଇଚ୍ଛାରେ। ଏଇଥିପାଇଁ ଆସିଥିଲି, ଏଇ ତ ଏବେ ବହୁତ ଦ୍ୱନ୍ଦ୍ୱ ଲାଗିଛି, ସମସ୍ତେ ବହୁତ ଦ୍ୱନ୍ଦ୍ୱରେ ଅଛନ୍ତି ଯେ କୁଆଡ଼େ ଗଲା କ'ଣ କଲା, ବହୁତ କିଛି ଖେଳି ହେଇଯାଇଛି ସୋସିଆଲ ମିଡ଼ିଆରେ। ତ ମୁଁ ସମସ୍ତଙ୍କ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଏଇ ଭିଡ଼ିଓଟି ବନାଉଛି। ମୁଁ ଚାହୁଁନି ଏତେ ସବୁ ମୋ ପାଇଁ, ମୁଁ ଦେଖିଲି ମୋ କଲେଜ ମୋ ଅଧ୍ୟକ୍ଷ ସମସ୍ତେ ବହୁତ କଷ୍ଟ ପାଇଲେଣି, ସେଥିପାଇଁ ମୁଁ କାରଣଟା ଜଣାଇ ଦେବାକୁ ଚାହୁଁଛି, ବାଧ୍ୟ ହୋଇକି ଭିଡ଼ିଓ ବନାଉଛି। ମୁଁ ଗୋଟେ ପୁଅକୁ ଭଲ ପାଉଥିଲି ଏବଂ ମୁଁ ତାଙ୍କ ସହିତ ହିଁ ଆସିଛି, ଆଉ ଆସିବାର କାରଣ ହେଉଛି ଯେ ଆମେ ଦୁଇଦିନକୁ ବହୁତ ଦିନ ହେଲାଣି ଭଲ ପାଉଥିଲୁ। ଆମ ଘରେ ମଧ୍ୟ ଜାଣିଥିଲେ କିନ୍ତୁ ରାଜି ନଥିଲେ, କିନ୍ତୁ ଆମେ ଦୁଇଦିନକୁ ବହୁତ ଦିନ ଭଲ ପାଉଥିଲୁ। ଆଉ ତାଙ୍କର ମ୍ୟାରେଜ ଏଇ ଦ୍ୱନ୍ଦ୍ୱ ଭିତରେ 7 ତାରିଖରେ ହିଁ ଫିକ୍ସ ହେଇଯାଇଥିଲା, ଯାହାଫଳରେ କି ମୁଁ ୱେଟ୍ କରିପାରିଲିନି, ମୁଁ ବହୁତ ଅଧୈର୍ଯ୍ୟ ହେଇଯାଇଥିଲି। ଆଉ ମୁଁ ତାଙ୍କୁ ହିଁ ଫୋର୍ସ କଲି ଯେ ମୋତେ ପ୍ଲିଜ୍ ଆସିକି ନେଇଯାଅ, ମୁଁ ତମ ବିନା ବଞ୍ଚି ପାରିବିନି, ମୁଁ ତାଙ୍କୁ ହିଁ ଫୋର୍ସ କରିକି ଆଣିଛି। ତ ଏଥିରେ କାହାର ବି ଭୁଲ ନାହିଁ, ମୁଁ ମୋ ନିଜ ସ୍ୱଇଚ୍ଛାରେ ଆସିଛି, ମୁଁ ଏଠି ଆସିଛି, ମୁଁ ଏଠି ବହୁତ ଖୁସିରେ ଅଛି। ଆଉ ସେଠି ଯେଉଁ ଦ୍ୱନ୍ଦ୍ୱ ଏବେ ଖେଳିଛି, କୁଆଡ଼େ ଗଲା ନିଖୋଜ ହେଲା କ'ଣ କଲା, କିଛି ବି ସେଗୁଡ଼ାକ ଏବେ ଆଲୋଚନା ଦୟାକରି ପ୍ଲିଜ୍ କରନ୍ତୁନି। ଆଉ ମୁଁ କ୍ଷମା ମାଗିବାକୁ ଚାହୁଁଛି ମୋ କଲେଜର ଅଧ୍ୟକ୍ଷ ଏମାନଙ୍କୁ, ମୋ ଯୋଗୁଁ ଏତେ ସବୁ ଇଏ ହେଇଗଲା। ବାବା ପ୍ଲିଜ୍ ଆଉ ସେମିତି କିଛି ବି କରନି, ମୁଁ ମୋ ଦୁଃଖରେ ଦୁଃଖୀ ସୁଖରେ ସୁଖୀ ହେଇକି ରହିବାକୁ ଚାହୁଁଛି।